ଫୋପାଡ଼ି ବୁନୁ ବା ନା ବା ମୁଁ ତ ଖାଉଁତେ ବି ଦିନେ ଗଲା ତୁ ଗୋଡ଼ ରଖୁଛି ଚପଲ ପିନ୍ଧି ଦେଖୁନ କୋଉଠି ଲକ୍ଷ୍ମୀ ଛାଟି ତୁ ତ ଲକ୍ଷ୍ମୀ ମଡ଼େଇଟେ ଲୁମକା ଲକ୍ଷ୍ମୀ ମଡ଼େଇ ଦିଅନ୍ତି ରେ ବସିକିରି ଖାଉନୁ ବସ ସେଇଠି ରେ ବସୁନୁ ତଣ୍ଟିଆ ନାଗିବ ବସ ଟିକେ କ'ଣ ବସ ବସିକିରି ଖାଉନୁ ଭାଇ ଏ ଉଠି ଉଠି ଭାଇ ହଁ ଭାଇ ବସ ବସ ହଁ ଭାଇ ଆଉ ଖାଇବୁ ବସ ବା ପିଇଦେ ପାଣି ଭାଇ ଭାଇ ତୁ ରାତି ଖାଇବ ବା ରଖିଥା ତୁ ଗୋଟିଏ ଆଣେ ରଖିଥିଲା ଖାଇବୁ ଗୋଟିଏ ଆଣେ ତୁ ଗୋଟିଏ ଆଣୁନୁ ଆଉ ଖାଇବୁନି ଆଉ ବୁଝିଦେ ଥଣ୍ଡା ଯାଏ ରୁଟି ବୁଝିଦେ ଆଉ ଖାଇନି ତା ଖୋଲ ନବା ନିଦ ମାଇଲାଣି ଖାଇଲୁ ଶୋଇବୁ ଚାଲ ମୁଁ ଦେବି ଚାଲ କି ରୋଲ କରୁଥିଲି ଏ କେତେ ନଷ୍ଟ ହେଲାଣି ଦେଖିଲ ତା ଭିତରେ ଏରେ ଆଉ ଛିନା ନା ବା ଭାଇ ମୁଁ ଆଉଛି ଭାଇ ମୁଁ ଆଉଛି ଆଉ ଛିନା ନା କେତେ ପଟ ରୁଟି ନଷ୍ଟ କଲାଣି ହେ ରୁଟି ବନ୍ଦ କରିଦେ ଶୁଖିଯିବ ଭାଇ ଚାଲ ମୁଁ ଦେବି କେତେ ରୁଟି ହାତରେ ପଡ଼ିଛି କଂସାରେ ବସ ବସ ଭାଇ ରହ ଟିକେ ଏଇ ଏ ତୁ ଖାଇକି ଗଲୁ ନ ଖରା କରନା ଖାଇବନି ଗୋଟେ ରୋଲ କରି ଶିଖନ୍ତି ଦିଦି ଯା ମୁଁ ଦେବି ପାଣି ପିଇ ବସ ବସ ତାକୁ ଖାଇଦେବୁ ବସିକି ଘରେ ହିଁ ଖାଇଦେ ଖାଉନୁ ରୋଲ କରୁଛି ଟଙ୍କା ଚାଲ ମୁଁ ଦେବି ଭାଇ ଆସିବ ନା ମାରିବ ଯା ମୁଁ ଦେବି ଚାଲ ମୁଁ ଧୋଇବୁ ଯା ମୁଁ ଧୋଇକି ଆସିବୁ ଭାଇ ମୁହଁ ପୋଛ ଭାଇ ଏ ଟାଉଲରେ ଆସି ମୁହଁ ପୋଛ କହିଲୁ ଭାଇ କିଏ ଟାଉଲରେ ମୁହଁ ପୋଛ ଏ ଆସୁ ଭାଇ ଯାଉନୁ ମୁଁ ଦେବୁ ଟାଉଲୁ